नमस्कार गुड मॉर्निंग टू एवरीवन। आज 15 सेप्टेम्बर रविवार आज दिन भरी अनेक गुड़िए गुरुत्वपूर्ण खबर गुड़िक चलतु आज 20 गुरुत्वपूर्ण खबर गुड़िक नजर पकेबा। प्रथम खबर ब्रह्मपुर टाटक गड़िला बंद भारत एक्सप्रेस यात्रा कले मुख्यमंत्री मोहन चरण माझी। ब्रह्मपुर टाटा 2 बंदे भारत एक्सप्रेस रे शुभारंभ होईछि। प्रधानमंत्री नरेन्द्र मोदी शुभारंभ करिछन्ति। ब्रह्मपुर रे मुख्यमंत्री उपस्थित रे गड़िला बंदे भारत एक्सप्रेस। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଅଭିଭାଷଣରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ଯୋଗୁଁ ଭିତ୍ତିଭୂମି କ୍ଷେତ୍ରରେ ବର୍ତ୍ତମାନ ସାରା ଦେଶରେ ବିଶ୍ୱର ଅଗ୍ରଣୀ ବିକଶିତ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିଛି ଏବଂ ଦେଶର ବିକାଶର ଏକ ନୂଆ ଲହରୀ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଅନ୍ତର୍ଜାତୀୟ କ୍ରିକେଟରେ ବାଂଲାଦେଶ ଭାରତକୁ କେତେଥର ହରାଇଛି। ଟେଷ୍ଟ ସିରିଜ୍ ପୂର୍ବରୁ ଜାଣନ୍ତୁ ଏହି ରେକର୍ଡ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 2 ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିଯିବାର ଅଛି। ଭାରତ ମାଟିର ହେବାକୁ ଥିବା ଏହି ଟେଷ୍ଟ ସିରିଜ୍ର ଆରମ୍ଭ 19 ସେପ୍ଟେମ୍ବରରୁ ହେବ। ସିରିଜ୍ର ପ୍ରଥମ ଟେଷ୍ଟ ଚେନ୍ନାଇରେ ଏମିଆନ୍ ଜିମେମ୍ବର ଷ୍ଟାଡିୟମରେ ଖେଳାଯିବ। ପରେ ଦ୍ୱିତୀୟ ମ୍ୟାଚ୍ କାନପୁରରେ ଗ୍ରୀନ୍ ପାର୍କରେ 27 ସେପ୍ଟେମ୍ବରରେ ହେବ। ପରବର୍ତ୍ତୀ ଖବର ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପିକାଙ୍କ ବିରୋଧରେ ଯୌବନ ନିର୍ଯାତନା ଅଭିଯୋଗ ହୋଇଛି। ଅର୍ଥନୀତି ବିଭାଗର ଜଣେ ଛାତ୍ରୀ ଏପରି ଅଭିଯୋଗ ଆଣିଛନ୍ତି। ଯୌବନ ନିର୍ଯାତନା ସ୍କୁଲ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହା 16 ଅଗଷ୍ଟରେ ଘଟଣା ହେଲେ ପୀଡ଼ିତଙ୍କୁ ଏଯାଏଁ ନ୍ୟାୟ ମିଳିନାହିଁ। କର୍ତ୍ତୃପକ୍ଷ କହୁଛନ୍ତି ଯେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ। ଛାତ୍ର ଜଣଙ୍କ ଯୌବନ ନିର୍ଯାତନା ସେଲ୍ ଦାଖଲ କରିଥିବାର ଲିଖିତ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଗତ 16 ଅଗଷ୍ଟରେ ଅପରାହ୍ନ ବିଭାଗରେ ଥିବା ଅଧ୍ୟାପିକା ଚାମରକୁ ଅପରାହ୍ନ 2 ପାଠ୍ୟପୁସ୍ତକ ଆଣିବା ପାଇଁ ଯାଇଥିଲେ। ଅଧ୍ୟାପକ ଜଣଙ୍କ ତାଙ୍କୁ ବସିବା ପାଇଁ କହିଥିଲେ। ଏହାପରେ ତାଙ୍କ ପାଖକୁ ଆସି ଅସଦାଚରଣ କରିଥିଲେ। ଏଥିସହ କହିଥିଲେ, ତୁମେ ଯଦି ମୋତେ ପସନ୍ଦ କରୁଛ ତେବେ ମୋ ପାଖକୁ ଆସ। ପରବର୍ତ୍ତୀ ଖବର ଏକାଥରକେ କୋଟିଏ ହିତକାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ସୁଭଦ୍ରା ଯୋଜନା ସୂର୍ଯ୍ୟବଂଶୀ ସୁରେଶ ଦେବେ। ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜିତ ହୋଇଛି। ଏହି ଶୋଭାଯାତ୍ରା ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶହୀଦ ସ୍ମୃତି ଭବନ ପର୍ଯ୍ୟନ୍ତ ଆସିବା ପରେ ଏକ ସାଧାରଣ ସଭାର ଆୟୋଜିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରେଜ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଭଦ୍ରକ ବିଧାୟକ ଚିତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ଏସ୍ପିଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରଶାସନ ତଥା ମିଶନ ଶକ୍ତି ପକ୍ଷରୁ ସୁଭଦ୍ରା ଯୋଜନାର ସଚେତନ ପାଇଁ ବିଶାଳ ଶୋଭାଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଡିଓ ମଣ୍ଟୁ କୁମାର ଓ ସିଡିଏସ୍ କଳ୍ପନା ତ୍ରିପାଠୀ, ମିଶନ ଶକ୍ତି ବ୍ଲକ ଫେଡେରେସନ ଓ ସଭାନେତ୍ରୀ ଜୟନ୍ତୀ ସାହୁ, ମିଶନ ଶକ୍ତି ବିପିସ ବିପିନ ବାରିକ, ଓଡ଼ିଶା ଜୀବନ ଜୀବିକା ମିଶନ ଭାବପ୍ରାପ୍ତ ବିପିଏମ୍ ସେ ଲଳିତ କୁମାର ବିଶ୍ୱଙ୍କ ନେତୃତ୍ୱରେ ଶତାଧିକ ସିଆର୍ସି ଏମ୍ବିଏସ୍ ଓ ଫେଡେରେସନ କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀ, ଆଇସିଏଡେସନ କର୍ମଚାରୀ ଯୋଗ ଦେଇଥି ଶୋଭାଯାତ୍ରା ସାମିଲ ହୋଇଥିଲା। ଶୋଭାଯାତ୍ରାଟି ବ୍ଲକ ସଦରର ମହାକୁଡ଼ଠାରେ ବାହିରେ ରିଞ୍ଚା ଛକ ଆତ୍ମା କାର୍ଯ୍ୟକାଳ ପର୍ଯ୍ୟନ୍ତ ପହଞ୍ଚିଥିଲା। ପରବର୍ତ୍ତୀ ଖବର ବଲାଙ୍ଗୀର ଜିଲ୍ଲାର ବ୍ୟାପୁଛି ଝାଡ଼ାବାନ୍ତି। ଦୂରକେଳା ବ୍ଲକ ମହୁଳପାରାଟି ପଞ୍ଚାୟତ କାନ୍ଦଗାଡ଼ ଗାଁର ଝାଡ଼ାବାନ୍ତିରେ 2 ମୃତ୍ୟୁ ଘଟିଥିବା ବେଳେ 30 ଅଧିକ ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏଥିରେ ମୃତ୍ୟୁ ଘଟିଥିବା 2 ମଧ୍ୟରେ ଜଣେ ମହିଳା ଥିବା ବେଳେ ଅନ୍ୟ ଜଣେ ପୁରୁଷ ରହିଛନ୍ତି। ଝାଡ଼ାବାନ୍ତିରେ ଗୁରୁତର 3 ଦୂରକେଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗାଁରେ ମେଡିକାଲ ଟିମ୍ ଅସ୍ଥାୟୀ କ୍ୟାମ୍ପ କରି ଲୋକମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ତେବେ କେଉଁ କାରଣ ପାଇଁ ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି ତାହା ଜଣାପଡ଼ି ନଥିବା ବେଳେ ଦୂଷିତ ପାଣି ପିଇ ଗାଁ ଲୋକମାନେ ଆକ୍ରାନ୍ତ ହୋଇଥାନ୍ତି ବୋଲି ସେ ସନ୍ଦେହ କରିଛନ୍ତି। ପରବର୍ତ୍ତୀ ଖବର ଲଗାତାର 3 ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର ମାସରେ ପ୍ରାରମ୍ଭ ଦିନରେ ଅନେକ ବିଶେଷ ଘଟଣା ଘଟିସାରିଛି, ଯେତେବେଳେ କି ମାସ ଶେଷ ପୂର୍ବରୁ ମଧ୍ୟ ଅନେକ ବର୍ଷ ଓ ବିଶେଷ ଦିନ ଥାଏ ଯେଉଁଥିରେ ସର୍ବସାଧାରଣ ଛୁଟି ମଧ୍ୟ ଥାଏ, ଏପରିକି ବ୍ୟାଙ୍କ ଗୁଡ଼ିକରେ ଛୁଟି ଦିନ ଅଛି। ପରବର୍ତ୍ତୀ ଖବର ବଢ଼ିଲା ମାଗଣା ଆଧାର ଅପଡେଟ୍ କରିବା ସମୟରେ ସୀମା, ଏବେ December 14 ଯାଏଁ କରିପାରିବେ। ମାଗଣା ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ପୂର୍ବରୁ ଆଧାର କାର୍ଡ ଅପଡେଟ୍ କରିବା ଶେଷ ତାରିଖ 14 ସେପ୍ଟେମ୍ବର 2024 ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଛି। UDI ଆଧାରର ମାଗଣା ଅପଡେଟ୍ ପାଇଁ ବିଶେଷ ତାରିଖ ହେଉଛି ଆଧାର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣମାନେ ଯଦି ଆଧାରକୁ ନାମ ଓ ଠିକଣା କିମ୍ବା ଜନ୍ମ ତାରିଖ ପରି ସୂଚନା ଅପଡେଟ୍ କରିବାକୁ ଲୋକଙ୍କୁ ପୁଣି 3 ସମୟ ମିଳିଛି। ଏହାପରେ ଆଧାର ଅପଡେଟ୍ କରିବାକୁ ଦେୟ ଦେବାକୁ ପଡ଼ିବ। ଫୋନ୍ରେ ଡାଉନଲୋଡ୍ କରିବା ଏବଂ ଏହା ମାଧ୍ୟମରେ ଆଧାର ନାମ ଏବଂ ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର ମଙ୍ଗଳବାର ଦିନ BMC ଅଞ୍ଚଳରେ ସବୁ ସ୍କୁଲ ଛୁଟି, ଅପରାହ୍ନ 2 ଯାଏଁ ସମସ୍ତ ସରକାର କାର୍ଯ୍ୟାଳୟ ବନ୍ଦ।
ମନ୍ଥ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ଏବଂ ଅନ୍ତର୍ଜାତୀୟ ସମସ୍ତ ସ୍କୁଲ ଏବଂ କଲେଜକୁ ସମ୍ପୂର୍ଣ୍ଣ ଛୁଟି ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ସମସ୍ତ ସରକାର କାର୍ଯ୍ୟାଳୟ ଏବଂ ରାଜସ୍ୱ ଓ ମାଜିଷ୍ଟ୍ରିଆଲ କୋର୍ଟ ପ୍ରଥମାର୍ଦ୍ଧ ଛୁଟି ରହିବ। ଅପରାହ୍ନ 2 ଯାଏଁ ଏସବୁ କାର୍ଯ୍ୟାଳୟକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ଶୁଭାରମ୍ଭ ଦିନ ରାଜଧାନୀରେ ବିପୁଳ ଜନମଗନ ସମ୍ଭାବନା ଥିବାରୁ ସମସ୍ତ ସ୍କୁଲକୁ ସମ୍ପୂର୍ଣ୍ଣ ଛୁଟି ଦିଆ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଖାତାକୁ ଗଲା 1 ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ହିତକାରୀଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ 1 ଟଙ୍କା ପଠାଯାଇଛି। ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତକାରୀଙ୍କୁ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ପରୀକ୍ଷାମୂଳକ ଭାବେ ଯୋଗ୍ୟ ହିତକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ଶେଷରେ ଯୋଗ୍ୟ ମହିଳାଙ୍କ ପର୍ଯ୍ୟନ୍ତ ଯୋଜନା ନ ପହଞ୍ଚିବା ଯାଏଁ ପଞ୍ଜୀକରଣ ଜାରି ରହିବ। 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ପ୍ରାଥମିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଏହି ଟଙ୍କା ପଞ୍ଜୀକରଣ କରିଥିବା ହିତକାରୀଙ୍କ ଆକାଉଣ୍ଟକୁ ଯିବ। 17 ତାରିଖ ପରେ ପଞ୍ଜୀକରଣ ହୋଇଥିବା ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଡାଇମଣ୍ଡ ଲିଗ୍ରେ ତୃତୀୟ ସ୍ଥାନରେ ରହିଲେ ନିରେଜ। ବ୍ରୁସେଲରେ ଆୟୋଜିତ ଡାଇମଣ୍ଡ ଲିଗ୍ ଫାଇନାଲ୍ସରେ ଅପରେ ଚମ୍ପିୟନ୍ ହେବାକୁ ବଞ୍ଚିତ ହେଲେ ନିରଜ ଚୋପଡ଼ା। ସେ 87.83 ମିଟର ଜାଭେଲିନ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ମାତ୍ର ଗୋଟିଏ ପଏଣ୍ଟ ପଛରେ ରହିଥିବାର ପ୍ରଥମ ସ୍ଥାନରେ ଗୋଟିଏ ପାଦ ପଛରେ ରହିଗଲା ନିରେଜ। ପିଟରସନ୍ 83.87 ମିଟର ଜାଭେଲିନ୍ ଥ୍ରୋ କରି ପ୍ରଥମ ସ୍ଥାନରେ ରହିଥିଲେ। ଇଲିଆନ୍ ଓଭର 85.87 ମିଟର ଜାଭେଲିନ୍ ଫିଙ୍ଗି ତୃତୀୟ ସ୍ଥାନରେ ରହିଛନ୍ତି। ତେବେ 1.01 ମିଟର ପ୍ରାଥମିକ ଅଳ୍ପକେ ଚମ୍ପିୟନ୍ ହେବାର ବଞ୍ଚିତ ହୋଇଗଲେ ନିରେଜ ଚୋପଡ଼ା। ପରବର୍ତ୍ତୀ ଖବର, କିପରି ଓ କିଏ ସ୍ଥିର କରନ୍ତି ସୁନା ଦାମ, ସ୍ପଷ୍ଟ ମୂଲ୍ୟ କିପରି କରାଯାଏ ନିର୍ଣ୍ଣୟ କରିବେ। ଦିଲ୍ଲୀରେ ସମସ୍ତ ନିଶ୍ଚୟ ସୁନା ଜିନିଷ କିଣିବାକୁ ଯାଉଥିଲେ। ଦୋକାନକୁ ଯିବା ମାତ୍ରେ ସମସ୍ତେ ପ୍ରଥମ ଦାମ ପଚାରିଥାନ୍ତି। ଯେତେବେଳେ ସୁନା ଦର ଖସି ଯାଇଥିବା ବେଳେ ସେତେବେଳେ ଚଢ଼ାଉ ଦରରେ ବିକ୍ରି ହୁଏ ସୁନା। କିନ୍ତୁ ଏହି ସୁନାର ଦାମ କିପରି ସ୍ଥିର ହୁଏ, ଏହାର ନିଷ୍ପତ୍ତି କିଏ ନିଅନ୍ତି, ଆସନ୍ତୁ ଜାଣିବା। ଏହାର ମୂଲ୍ୟ ମଲ୍ଟିକ୍ୱାଡ୍ରାଣ୍ଟ ଏକ୍ସଚେଞ୍ଜ ଆଧାରରେ ନିର୍ଣ୍ଣୟ କରାଯାଏ। ଏହାର ମନକୁ ପ୍ରଶ୍ନ ଆସୁଥିବା ଯେ MCX ଉପରେ ମୂଲ୍ୟ କିପରି ସ୍ଥିର ହୁଏ। ଭାରତୀୟ ବଜାରରେ ସୁନାର ଚାହିଦା ଏବଂ ଯୋଗାଣ ତଥ୍ୟ ସଂଗ୍ରହ କରିବା ସହ ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ପରିସ୍ଥିତିକୁ ଦୃଷ୍ଟିରେ ରଖି MCX ଫ୍ୟୁଚର ବଜାରରେ ସୁନାର ମୂଲ୍ୟ ନିର୍ଣ୍ଣୟ କରାଯାଇଥାଏ। ପରବର୍ତ୍ତୀ ଖବର, ରବିବାର ଦିନ 6 ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ ମୋଦି। ଓଡ଼ିଶାରେ ଗଡ଼ିବ ଆଉ 2 ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ 6 ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ। ମାଧ୍ୟମରେ ରବିବାର ଦିନ ଉଦ୍ଘାଟନ ହେବାକୁ ଥିବା 2 ଏକ୍ସପ୍ରେସ୍ ଓଡ଼ିଶା ଦେଇ ଚଳାଚଳ କରିବ। ବ୍ରହ୍ମପୁରରୁ ଟାଟା ଓ ରାଉରକେଲାରୁ ହାଓଡ଼ା ନୂତନ ବନ୍ଦେ ଭାରତ ଚଳାଚଳ କରିବେ। ଝାଡ଼ଖଣ୍ଡର ଟାଟାରେ ସକାଳ 9:30 ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଭିଡ଼ିଓ କନ୍ଫରେନ୍ସିଂ ବ୍ରହ୍ମପୁରରୁ ଏହି ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ। ସେ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ କରିବେ। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ ରାଉରକେଲାରୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, 2 ଭିତରେ ଛାଡ଼ିବେ ମୁଖ୍ୟମନ୍ତ୍ରୀ ପଦ। ମଦନୀତି ମାମଲାରେ ତିହାରୀ ଜେଲ୍ରୁ ମୁକ୍ତ ହେବାର 2 ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଦିନ ଆମ ପାର୍ଟି ମୁଖ୍ୟାଳୟରେ ପହଞ୍ଚିଥିଲେ। ପାର୍ଟି ନେତା ଓ କାର୍ଯ୍ୟାଳୟ ସାକ୍ଷାତ କରି ସେମାନଙ୍କୁ ସମ୍ବୋଧନ କରିଥିଲେ। ଏହି ସମୟରେ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା 48 ଘଣ୍ଟା ମଧ୍ୟରେ ଇସ୍ପାତ ଦେବେ। କେଜରିୱାଲ ଗୁରୁତ୍ୱରୂପ କରିଛନ୍ତି ଯେ ଆମ ଆଦମୀ ପାର୍ଟିର ଭବିଷ୍ୟତ ବର୍ତ୍ତମାନ ଜନସାଧାରଣଙ୍କ ହାତରେ। ସେ କହିଛନ୍ତି, ମୁଁ 2 ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ପାତ ଦେବାକୁ ଯାଉଛି। ଲୋକମାନେ ସେମାନଙ୍କର ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ। ମୁଁ ଏବେ ପ୍ରତ୍ୟେକ ଘର ଓ ରାସ୍ତାକୁ ଯିବି। ପରବର୍ତ୍ତୀ ଖବର, ଭାରତର ଶିକ୍ଷା ପ୍ରଣାଳୀକୁ ଗ୍ରହଣ କର, ଏଡିବି ଦେଲା ପାକିସ୍ତାନର ପରାମର୍ଶ। ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଏକ ମିଡିଆ ରିପୋର୍ଟରେ ପାକିସ୍ତାନକୁ ନିଜର ଶିକ୍ଷା ପ୍ରଣାଳୀରେ ଉନ୍ନତି ଆଣିବାକୁ ଭାରତ ଯୋଜନା ଗ୍ରହଣ କରିବାକୁ ପରାମର୍ଶ ଦେଇଛି। ଏକ୍ସପ୍ରେସ୍ ଟ୍ରିବ୍ୟୁନାଲ ରିପୋର୍ଟ ମୁତାବକ ଏହି ସୁପାରିଶ ପାକିସ୍ତାନ ଦ୍ୱାରା ନିଜ ଶିକ୍ଷା କ୍ଷେତ୍ରକୁ ବଢ଼ାଇବା ଏବଂ ସ୍କୁଲ ନଯିବା, ସମସ୍ତ ପିଲାଙ୍କୁ ସ୍କୁଲ ଶିକ୍ଷା ପ୍ରଦାନ କରିବାକୁ ଆର୍ଥିକ ସହାୟତା ମାଗିବା ପରେ କରାଯାଇଛି। ଉଲ୍ଲେଖ ଯୋଗ୍ୟ ଯେ ସମାଜର ସମସ୍ତଙ୍କ ପାଇଁ ଆଜୀବନ ଶିକ୍ଷା ପ୍ରଦାନ କରିବା ଗତ ବର୍ଷ ଜୁଲାଇରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ପଦକ୍ଷେପର ଉଦ୍ଦେଶ୍ୟ ଅଣସାକ୍ଷର ଲୋକ ଏବଂ ଆନୁଷ୍ଠାନିକ ଶିକ୍ଷାରୁ ବଞ୍ଚିତ ବୟସ୍କ ଲୋକଙ୍କୁ ସାହାଯ୍ୟ କରିବା। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ମନ୍ତ୍ରୀ ନିତିନ ଗଡ଼କରୀଙ୍କ
एक बृत्ति चर्चा केन्द्रबिंदु पाल्टी कहले मत प्रधानमंत्री पद पर प्रस्ताव देते विरोधी कि मना कर परिवहन मंत्री एक विवृति नहीं जोर धरी चर्चा यही सांधानिक आरोट पंकज जोगदाई लोकसभा निर्वाचन पूर्व विरोधी दल रे बड़ नेता जोजग करते जदि प्रधानमंत्री प्रार्थी दल रुंती तेरे समर्थन करेंगे कि मुहूर्त हिंस प्रस्ताव को प्रत्याख्यान कर आहरी मुझे पचारि से कहीं मत समर्थन करने को चाहती छड़ा मु कहीं समर्थन ने पचारि परवर्त खबर आज श्रीमंदिर श्रीजीवं बामन जन्मदिन सेपटे गजपति श्रीहर से नुनिया पर्व आज भाद्रव शुक्ल द्वादश तीर्थ श्रीमंदिर पालित होता बामन जन्मदिन आज दिन में अदिति बामन जन्म होता स्मृति नहीं जन्म नीति दीपर धूप पर पालित होता है आज गजपति श्रीनगर से सुनिया पर्व आज भाद्रव शुक्ल द्वादश तीर्थ श्रीमंदिर पालित होमन जन्म नीति आज दिन में अदिति बामन जन्म होता यार स्मृति को नहीं जन्म नीति दीपर धूप पर पालित होता है अवसर में दक्षिण घर मदन मोहन रत्न सिंहासन को विजय करने रत्न भंडार निकट को आसता जय विजय द्वारा बंद कर पूजा पंडा सामंत बामन सुवर्ण प्रतिमास जन्मदिन पालन कर जन्म नीति पालन करते फ्री कलिंग मिल हाईस्पीड डाटा कहार शस्ता रिचार्ज प्लान आसतु जाणी आपण एक वर्ष पर शस्ता रिचार्ज प्लान खोजुं कि जिओ एवं बीएसएनएल आपण सर्वोत्तम विकल्प आसतु जाणी यही कहार सबुठ शस्ता प्लान संप्रति टेलिकम कंपनी गुड़िक द्वारा रिचार्ज योजना गुड़िक मूल्य वृद्धि करापर अनेक उपभोक्त जिओ एवं एयरटेल छाड़ी बीएसएनएल को स्थानांतरित होता यार फायदा उठे सरकार टेलिकम कंपनी निकट रे अनेक बड़ रिचार्ज प्लान आरंभ करथिला तथापि उपभोक्ता माने सिम पोर्ट करने को चिंता करछंती परिस्थिति रे जदि आपण लंबा वैलिडिटी सहित रिचार्ज प्लान पसंद करती तबे प्रथमे जानंतु जिओ एवं बीएसएनएल मध्यरे केउ कंपनी एक उत्तम योजना प्रदान करछि। परवर्ती खबर कोलकाता पश्चिम बंगर मुख्यमंत्री ममता बनर्जी एवं साधारणत डाक्टरों मध्यरे कोलकाता ठारे गत अनुष्ठित हेबौथिबा आलोचना बैठक संभव हो पाला नाही। मुख्यमंत्री गतकाली अपराह्न स्पष्ट लेक धारणास्थल को गस्त करथिले यार किसी समय पर प्राय 6:45 मिनिट रे कनिष्ठ डाक्टर प्रतिनिधि मंडली मुख्यमंत्री बासभवन निकट में पहुंचे तेज आलोचना बैठक में सीधा प्रसारण सक्रण देवाक कनिष्ठ डाक्टर प्रतिनिधि मंडली दोहराइले जूनियर डाक्टर मैंने कार्यक्षेत्र में उन्नति स्थिति एवं आर्जिकल मेडिकल कॉलेज हॉस्पिटल दुष्कर्म एवं हत्या घटन निया दाबी नहीं मुख्यमंत्री को प्रथम भेटा को मना कर तेज राति 9:15 मिनिट रे आंदोलन डाक्टर मैंने गणमाध्यम को कहते बैठक में सीधा प्रसारण बिना आलोचना बस चाहिए। परवर्ती खबर अशुभ रही बर्षर पितृपक्ष ब्रह्मांड में घटव दुई बड़ अघटना पितृदोष दूर पर पितृपक्ष श्राद्ध दिवस मना जाए यह पक्ष में 16 दिन बेस महत्वपूर्ण पितृपक्ष भाद्रव पूर्णिम आरंभ हो अश्विन अमावास्या पर्यंत चली था पितृपक्ष 16 तिथि पूर्वजन श्राद्ध एवं द्रपण तथा पिंडदान परंपरा रही।